ଜନତାର ଶକ୍ତି, ଜନଶକ୍ତି। ଓଡ଼ିଶା ବ୍ରାହ୍ମଣ ସମିତି ତଥା ବେଦପାଠଶାଳା, ବ୍ରହ୍ମପୁର ଆନୁକୂଲ୍ୟରେ ଏକ ସାମୂହିକ ଉପନୟନ ସଂସ୍କାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବେଦପାଠଶାଳାର ପ୍ରଧାନ ଆଚାର୍ଯ୍ୟ ତଥା ବ୍ରାହ୍ମଣ ସମିତି ସଭାପତି ଶ୍ରୀଯୁକ୍ତ ମନୋଜ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ବ୍ରାହ୍ମଣ ସମାଜ ପାଇଁ ଉତ୍ସର୍ଗୀକୃତ ତଥା କର୍ମକାଣ୍ଡକୁ ସହଜ ସରଳ କରିବା ପାଇଁ ବହୁ ପୁସ୍ତକ ରଚୟିତା ପଣ୍ଡିତ ଶ୍ରୀ ଅଭିମନ୍ୟୁ ଷଡ଼ଙ୍ଗୀ ଓ ପଣ୍ଡିତ ଶ୍ରୀ ଗୌରହରି ଦାସଶର୍ମାଙ୍କୁ ସମୂହ ତରଫରୁ ଉତ୍କଳ କାଳିଦାସ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ବ୍ରାହ୍ମଣ ସମିତି ଉପାଧ୍ୟକ୍ଷ ଆଚାର୍ଯ୍ୟ ଅଶୋକ ମିଶ୍ର, ମାର୍ଗଦର୍ଶକ ପଣ୍ଡିତ ପ୍ରଶାନ୍ତ ଦାସ, ଉପଦେଷ୍ଟା ପଣ୍ଡିତ ରାମଶଙ୍କର ଶତପଥୀ ଓ ମହନ୍ତ ଶ୍ରୀ ଚିନ୍ମୟାନନ୍ଦ ମହାରାଜ ଯୋଗଦାନ କରିଥିଲେ। ପଣ୍ଡିତ ଶ୍ରୀ ପିଣ୍ଟୁ ପଣ୍ଡା, ପଣ୍ଡିତ ଶ୍ରୀ ବାସୁଦେବ ମହାପାତ୍ର, ପଣ୍ଡିତ ଅମୀୟ ରଞ୍ଜନ ଶତପଥୀ, ପଣ୍ଡିତ ବ୍ୟୋମକେଶ ଉପାଧ୍ୟାୟ, ପଣ୍ଡିତ ରାମକୃଷ୍ଣ ତ୍ରିପାଠୀ, ଅଜୟ କୁମାର ଦୀକ୍ଷିତ, ପଣ୍ଡିତ ଦୀପକ କୁମାର ଷଡ଼ଙ୍ଗୀ, ପଣ୍ଡିତ ଶ୍ରୀ ସୁଦର୍ଶନ ଶର୍ମା ଓ ପଣ୍ଡିତ ସତ୍ୟନାରାୟଣ ପଣ୍ଡା ଯୋଗଦାନ କରିଥିଲେ। ବ୍ରହ୍ମପୁରରୁ ରାଜେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, ଜନଶକ୍ତି ଟିଭି।